ରାମୋଜୀ ରାଓ ପ୍ରଣାମ ମହାନାୟକ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ରାଷ୍ଟ୍ରୀୟ ମାନ୍ୟତା ସହ ମିଡିଆ ମହାନାୟକଙ୍କୁ ପ୍ରଣିପାତ। ଅନ୍ତିମ ବିଦାୟ। 1936 ମସିହା ନଭେମ୍ବର 16 ତାରିଖରେ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାର ପେଦପାରୁଗୁଡ଼ି ଗାଁରେ ରାମୋଜୀ ରାଓ ଜନ୍ମଗ୍ରହଣ କରିଥିଲେ। ସର୍ବବୃହତ ଫିଲ୍ମ ସିଟି ରାମୋଜୀ ଫିଲ୍ମ ସିଟିର ସେ ଥିଲେ ପ୍ରତିଷ୍ଠାତା। ଉଷା କିରଣ ମ୍ୟୁଜିକ ଅଧୀନରେ 50ରୁ ଉର୍ଦ୍ଧ୍ୱ ସିନେମା ତାଙ୍କ ଦ୍ୱାରା ନିର୍ମିତ। 2002ରେ ଓଡ଼ିଶାର ଇଟିଭି ଆମୋଦଦାୟକ ଚ୍ୟାନେଲ ନେଇ ନୂଆ ଯୁଗର ଶୁଭାରମ୍ଭ। 2016ରେ ରାମୋଜୀ ରାଓ ପାଇଥିଲେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ସେ ହୋଇଥିଲେ ପଦ୍ମ ବିଭୂଷଣରେ ସମ୍ମାନିତ। ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।